ଫାଇନାଲି ଆମେ ଏବେ ପହଞ୍ଚି ଗଲୁଣୁ ବାଲେଶ୍ୱର। ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଯିବା ବାଲେଶ୍ୱର ଫଳ ମାର୍କେଟକୁ। ଏବେ ପାଖାପାଖି ବାଜିଲାଣି 10ଟା। ତ ସଣ୍ଡେ ଅଛି ଆମ ଶିବରାତ୍ରି, ତାହା ପାଇଁ ଆମ ଘରେ ଆଜି କହିଛନ୍ତି ଫଳ ଆଣିବା ପାଇଁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ତ କେତେ କ'ଣ ଶିବରାତ୍ରି ପାଇଁ ଫଳ ରେଟ୍ ହେଇଛି, ତ କେତେ କ'ଣ ସବୁ ପ୍ରାଇସ୍ ଅଛି, ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବର, କମେଣ୍ଟ, ଲାଇକ୍ କରିବେ। ବାଲେଶ୍ୱର ଫଳ ମାର୍କେଟକୁ ଏଇ ଓଭର ବ୍ରିଜ୍ ତଳେ। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଉ କେତେ କ'ଣ ପ୍ରାଇସ୍ ଅଛି, ଚାଲନ୍ତୁ ଆପଣଙ୍କୁ ମୁଁ ଜଣେଇବି। ଦେଖନ୍ତୁ, ଯୋଉ ଏଇଠି ଆପଣଙ୍କର ଯୋଉ ଇଏ ଅଛି, ଆପଣଙ୍କର କମଳା ଅଛି ଆଙ୍କର 1.5 କିଲୋକୁ 100, କଦଳୀକୁ 60 ଟଙ୍କା ଲେଖା ଡଜନ। ତ ଏଇଟା ଆମର ଡାଳିମ୍ବ ଅଛି 150 ଟଙ୍କା ଲେଖା କେଜି। ଯୋଉ କୋଳି ଅଛି ଆମର, ସେଇଟା 120 ଟଙ୍କା ଲେଖା। ତ ପ୍ରବଳ ରେଟ୍ ହେଇଯାଇଛି ଆପଣଙ୍କର ଯୋଉ ଶିବରାତ୍ରି ଅଛି। ତ ଫାଇନାଲି କେତେ ଲୋକ ଆସିକି ଆପଣମାନେ ନେଉଛନ୍ତି। ତ ଆପଣମାନେ ବି ଯଦି ଆସିଥିବେ, ତ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ କେତେ ଲୋକ, କେତେ ଭିଡ଼। ଦେଖନ୍ତୁ, ଏଇଟା ଅଛି ଆମର 150 ଟଙ୍କା। ଅଙ୍ଗୁର ପାଖାପାଖି ହେଲାଣି 180 ଟଙ୍କା। ସେଉ ହେଉଛି କିଲୋକୁ 140। ତ ଆମେ ଚାଲନ୍ତୁ, ସେଉ ଆମେ ନେଇକି ଆପଣମାନଙ୍କୁ। ତ ବହୁତ କେତେ ସୁନ୍ଦର ହେଇଛି ଦେଖନ୍ତୁ ସେଉଟା। ତ ଆମେ କେଜି ଏବେ ସେଉ ନେଉଛେ। ତ ଦେଖନ୍ତୁ କେତେ କ୍ୱାଲିଟି ହେଇଛି ଏ ସବୁ ସେଉ। ସେପଟେ ଯୋଉଟା ଅଛି ତାଙ୍କର 120, ତ ଆମେ ଯୋଉଟା ନେଉଛେ 140 ଟଙ୍କା ଲେଖା ସେଉ। ଦେଖନ୍ତୁ, ଆମର ରେଡି ହେଇଗଲାଣି। ତ ସେଇଠି ଦେଖନ୍ତୁ, ସବୁ କୋଳି ହେଇଛି। ଦେଖନ୍ତୁ, ମୋର ରେଡି ହେଇକି ପ୍ୟାକିଂ ହେଇଗଲାଣି। ତ ଆମେ ଏବେ କମଳା ନେବା ପାଇଁ ଚାଲନ୍ତୁ। ତ ଏଇ କମଳା ଆମର ଶସ୍ତା ଟିକେ ପଡ଼ିଲା, 1.5 କିଲୋକୁ 100 ଟଙ୍କା ପଡ଼ିଲା। ଦେଖନ୍ତୁ, ଏତେ ବି ଖାସ୍ ନୁହେଁ, ଭାବୁଛି ଏଇଟା ମିଠା ହେଇପାରେ। ତ ମୋତେ ତ ଏତେ ନଲେଜ ନାହିଁ ଫଳ ନେବାର, ହେଲେ ବି ମୁଁ ଘରେ କହିଥିଲି ବୋଲି ମୁଁ ଆଜି ନେଇକି ଯାଉଛି। ପାଖାପାଖି ଦେଖନ୍ତୁ, କମଳାକୁ ମୁଁ ରେଡି କରି ବାଛୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓକୁ ସପୋର୍ଟ କରନ୍ତୁ।